ନମସ୍କାର। ଆଜି ମୋର କବିତା ସଂକଳନ ଏକ ଏକାକାରରେ ଆପଣମାନଙ୍କ ପାଇଁ କବିତା ଇତିହାସ। ଯେ ଦିନର ଲେଖା ହେଲା ଏ ପୃଥିବୀର ଇତିହାସ, ଯେ ଦିନର ଲେଖା ହେଲା ଏ ପୃଥିବୀର ଇତିହାସ, ପୃଷ୍ଠା ପରେ ପୃଷ୍ଠା ଖାଲି ଯୁଦ୍ଧର ବିଭୀଷିକା, ଧାଡ଼ିରେ ଧାଡ଼ିଏ ତତଲା ନିଶ୍ୱାସ। ବରଷ ଶତାବ୍ଦୀ କାହିଁ କେତେ ଯୁଗେ ରଗତ ହୋଲିରେ ଖଣ୍ଡର ଧାରରେ ଦୀପଶିଖା ଲିଭିଛି ଅୟୁତ। ରାଜଭକ୍ତ ସୈନିକଙ୍କ ତ୍ୟାଗର ଇଟାରେ, ରାଜଭକ୍ତ ସୈନିକଙ୍କ ତ୍ୟାଗର ଇଟାରେ ଗଢା କେତେ ମଜବୁତ ଇମାରତ। ଇତିହାସେ ବିଜୟୀ ଯେ ପାଏ ଅମରତ୍ୱ, ଇତିହାସେ ବିଜୟୀ ଯେ ପାଏ ଅମରତ୍ୱ, ହେଲେ କାହିଁ କୋଉଠି ତ ଲେଖା ନାହିଁ, ହେଲେ କାହିଁ କୋଉଠି ତ ଲେଖା ନାହିଁ ପରାଜିତ ରାଜାର ବୀରତ୍ୱ। ନାହିଁ ନାହିଁ ଲେଖା ନାହିଁ ତା ରାଜ୍ୟର ଭୁଲୁଣ୍ଠିତ ଫଗୁଣର କାହାଣୀ, ଦୁଃଖ ବ୍ୟାଧି ବିପତ୍ତିର କଥା। କିଏ ବା ଲାଭ ତେବେ, କିଏ ବା ଲାଭ ତେବେ ଲେଖିଦେଇ ବିଜୟର ଗାଥା? କେହି କେବେ ପଢି ନାହିଁ, କେହି କେବେ ପଢି ନାହିଁ ସନିଆ ମାଝୀର ଇତିହାସ, ଭୋକର ଦାଉରେ କେମିତି ସେ ପାଲଟିଥିଲା ମଣିଷ। ପେନିଲାକ୍ରା ଜୁଜୁଥିଲା ଛାତିକୁ ଫଟେଇ ନିଜ ସହ ଅହରହ ରକତ ସବୁକୁ ଅମୃତ କରିବାକୁ। 6 ମାସର କୁନି ପୁଅ ତାର ଶିକାର ହୋଇଗଲା ଅପବୃଷ୍ଟିର। ସାକ୍ଷୀ ରଖି ଗାଁ ଠାକୁରାଣୀ, ସାକ୍ଷୀ ରଖି ଗାଁ ଠାକୁରାଣୀ ତିନା କୈବର୍ତ୍ତ ପିନ୍ଧେଇଥିଲା ଫୁଲମତୀ ମଥାରେ ସିନ୍ଦୁର। ଲାଗ ଲାଗ ଝିଅ ଦେଲା ବୋଲି କରିଦେଲା ସାତ ପର। ଲେଖା ନାହିଁ ପୁଣି ଚନ୍ଦ୍ରଭାନୁ ମହାଜନେ ସୁଯୋଗ ଦେଖି ଚାକରାଣୀ ବିତାର ଚିରିଥିବା କପଡ଼ା, ଲୁଟିଥିବା ଇଜ୍ଜତର କଥା। ପାଇଥିଲା ଢେର ଉପହାସ, ସେଇଥିପାଇଁ ତ ଡେଇଁ ପଡ଼ିଥିଲା ନଈକୁ, ପାଲଟିଥିଲା ଇତିହାସ। ଏସବୁ କାହାଣୀରେ ଭଲ ଲାଗେ, କବିତାରେ ସଜେଇ ଦିଆଯାଇପାରେ। ଗରିବ ଖଟିଖିଆର ବା ଅଛି କଣ ଯେ ଲେଖା ହବ? ଇତିହାସ ଲେଖା ହୁଏ ସାମନ୍ତଙ୍କର, ଇତିହାସ ଲେଖା ହୁଏ ସାମନ୍ତଙ୍କର ଆଭିଜାତ୍ୟ ବା ବିଜୟର। ତଥାପି ବି କୁହାଯାଏ ଏ ତ ଚିତ୍ର ଅଟେ ତତ୍କାଳୀନ ସମାଜର। ଆଜି ଆହ୍ୱାନ ଏ କବିର, ଆଜି ଆହ୍ୱାନ ଏ କବିର, ଫିଙ୍ଗି ଦିଅ ସେ ପୋଥି ମହାସାଗରରେ, ଜାଳିଦିଅ ତମାମ ବିଜୟର ଗାଥା। ବୁଡ଼ି ଦେଖ, ବୁଡ଼ି ଦେଖ ସମାଜର ଭିତିରି ବ୍ୟଥା, ପାରିବ ଯଦି ଲେଖ, ପାରିବ ଯଦି ଲେଖ ଦୁଃଖ ବ୍ୟାଧି ଜର୍ଜରିତ ପ୍ରଜାର କଥା। ପ୍ରମାଣିତ କର ପୁଣି ଥରେ, ପ୍ରମାଣିତ କର ପୁଣି ଥରେ, ଏବେ ବି ବଞ୍ଚିଛି ମଣିଷର ସତ୍ତା, ଏବେ ବି ବଞ୍ଚିଛି ମଣିଷର ସତ୍ତା। ଧନ୍ୟବାଦ।